ಫುಡ್ ಅಷ್ಟೇ ಪಟ್ನಾ ಸೈಡ್ ಪಟ್ನಾ ಸೈಡ್ ಕಾಫಿ ಪ್ರೈಸ್ ಕಾಫಿ ಪಡೆಗೆ ಹೋಗಿ ತಗೊಳ್ತೀವಿ ಪಡೆಗೆ ಏಕಂ ಜಿಂದಗಾನಿ ಕೋಣ ಮನೆ ಸ್ಪೀಡ್ ಡ್ಯಾನ್ಸ್ ಕರಿಯೋ ಸ್ಲೋ ಡ್ಯಾನ್ಸ್ ಕರಿಯೋ ಸ್ಪೀಡಿ ಸ್ಪೀಡ್ ಡ್ಯಾನ್ಸ್ ಕರಿಯೋ ಸ್ಪೀಡ್ ಡ್ಯಾನ್ಸ್ ಕ್ಯಾನ್ ಚೂಸ್ ಕೋ ಮನೆ ಸ್ಲೋ ಮತ್ತೆ ಬಾಲ್ ಅಲ್ಲ ಸ್ಪೀಡ್ ಕಲರ್ ಕಕ್ಕೆ ಮತ್ತೆ ಇಂಟ ಮನೆ ಇಂಪ್ರೆಸ್ ಅಂತ ಬಂತು ಭಲ್ಲ ಲಾಗೆ ಇದೆ ಸ್ಲೋ ಮತ್ತೆ ಕರೆ ಟೈಲ್ ಸೆಲೆಕ್ಟೆಡ್ ಹಬ ಬೋಲಿ ಆಸಾ ಕರ್ಚೋ ಚೂ ଆପଣ କ'ଣ ଲାଗୁଛି ଆପଣ ଯିଏ ସିଲେକ୍ଟେଡ୍ ହେବ ନା କ୍ୟାମେରା ସିଲେକ୍ଟେଡ୍ ହେବ ପ୍ରାକ୍ଟିସ୍ କେତେ ଚାଲିଥିଲା 2 ବର୍ଷ ଲାଗିଲା ତାର 3-4 ବର୍ଷ ହେଲା ପ୍ରାକ୍ଟିସ୍ କରୁଛି ଆଜ୍ଞା ମାଛ ବେଶୀ ପ୍ରାକ୍ଟିସ୍ କରୁଛି ସେଇ ପ୍ରାକ୍ଟିସ୍ କରୁଛି ତା ନିଜର ଭଲ ଅଭିଜ୍ଞତା ତ ଆପଣଙ୍କ ବାଲୁଗାଁରେ ସତ୍ୟ ମଧ୍ୟ କଳା ମହୋତ୍ସବର ଫାଷ୍ଟ ଟାଇମ୍ ଅଡିସନ୍ ହେଲା କ'ଣ ଫିଲ୍ କରୁଛନ୍ତି ପ୍ରୋଗ୍ରାମ୍ଟା ଭଲ ହେବ ନା ନାହିଁ କ'ଣ ଆପଣଙ୍କର ପ୍ରୋଗ୍ରାମ୍ଟା ଭଲ ହେବ କିନ୍ତୁ ଗୋଟେ ସ୍ଟେଜ୍ ମୋର ସେ ଖୋଜୁଥିଲା ଯାହା ବି ଗୋଟେ ଆସିଛି ଭଲ ହେବ ଆଶା ବି ଅଛି ଭଲ ହେବ ଠିକ୍ ଅଛି ଭଗବାନ କରନ୍ତୁ ଆପଣ ଇଚ୍ଛା ମୋ ବାଣପୁର କେନ୍ଦ୍ର ବାଲୁଗାଁ କ୍ଲାସ୍ କରୁଛନ୍ତି ମାନିବା ମ୍ୟାଡ଼ାମ୍ ରିକ୍ୱେଷ୍ଟ ମ୍ୟାଡ଼ାମ୍
Thank you, ma'am. Thank you, Asmita. Thank you, Asmita. Thank you, Asmita.